ତୋତେ ଡାକିବା କାରଣ ହେଉଛି ଆମ ଘରକୁ। କୋଉଥିପାଇଁ କହିଲୁ? କୋଉଠି? ଆସ୍କା ପିଇବାକୁ ଦେବି କରି ଭାବୁଛୁ ନୁହଁ? ମୁଁ ପିଉନି ବେ ଆସ୍କା। ହଁ ଛାଡ଼। ଡାକିବା କାରଣ ହେଉଛି ଲୋକମାନେ, ଏଇ ଚୁପ୍, ଲୋକମାନେ ସବୁବେଳେ ତୋ ଭିଡ଼ିଓକୁ ଅନେଇ ବଇଛନ୍ତି ଦେଖିବା ପାଇଁ, ଯୋଉଟା ଖୋଲା କଥା। ମୁଁ ତୁ ବିଲ ବାଡ଼ିରେ ଯାଇକି ବିଲ ହାଣୁଛୁ, ମୁଁ ସେଠି ଯାଉଛି। ଯୋଉଠି ଯାହା ରହୁଛି ମୁଁ ତୋତେ ସେଠିକି ଡାକୁଛି, ତୋ ପାଖକୁ ଯାଉଛି। ମୁଁ ଯାଉଛି କୋଉଥିପାଇଁ? ମୋ ପାଇଁ। ତୁ ଭାବୁଛୁ ବୋଧେ ମୋ ପାଇଁ ମୁଁ ଯାଉଛି ବୋଧେ। ତୁ ଭାବୁଛୁ ମୁଁ ଯେଉଁ ବିଲ ବାଡ଼ିରେ ଦୌଡ଼ିକି ଏଠିକି ଯା ସେଠିକି ଯା, ମୁଁ ତୋ ଯୋଉ ଯାଇକି ତୋ ପାଖକୁ ଯାଇକି ଦୌଡ଼େ, ତୁ ଭାବୁଛୁ ମୋ ପାଇଁ ମୁଁ ଦୌଡ଼ୁଛି ନା? ମୋତେ ଇନଷ୍ଟାଗ୍ରାମରୁ ନେଇକି ୟୁଟ୍ୟୁବ୍ ପର୍ଯ୍ୟନ୍ତ ପଇସା ମୋତେ କିଏ ମିଳିଲାଣି ନା ମୋତେ କିଏ ଦେଲାଣି? ତୋତେ ଡାକିବା କାରଣ ହେଉଛି ଆମ ଘରକୁ। କୋଉଥିପାଇଁ କହିଲୁ? କୋଉଠି? ଆସ୍କା ପିଇବାକୁ ଦେବି କରି ଭାବୁଛୁ ନୁହଁ? ମୁଁ ପିଉନି ବେ ଆସ୍କା। ହଁ ଛାଡ଼। ଡାକିବା କାରଣ ହେଉଛି ଲୋକମାନେ, ଏଇ ଚୁପ୍, ଲୋକମାନେ ସବୁବେଳେ ତୋ ଭିଡ଼ିଓକୁ ଅନେଇ ବଇଛନ୍ତି ଦେଖିବା ପାଇଁ, ଯୋଉଟା ଖୋଲା କଥା। ମୁଁ ତୁ ବିଲ ବାଡ଼ିରେ ଯାଇକି ବିଲ ହାଣୁଛୁ, ମୁଁ ସେଠି ଯାଉଛି। ଯୋଉଠି ଯାହା ରହୁଛି ମୁଁ ତୋତେ ସେଠିକି ଡାକୁଛି, ତୋ ପାଖକୁ ଯାଉଛି। ମୁଁ ଯାଉଛି କୋଉଥିପାଇଁ? ମୋ ପାଇଁ। ତୁ ଭାବୁଛୁ ବୋଧେ ମୋ ପାଇଁ ମୁଁ ଯାଉଛି ବୋଧେ। ତୁ ଭାବୁଛୁ ମୁଁ ଯେଉଁ ବିଲ ବାଡ଼ିରେ ଦୌଡ଼ିକି ଏଠିକି ଯା ସେଠିକି ଯା, ମୁଁ ତୋ ଯୋଉ ଯାଇକି ତୋ ପାଖକୁ ଯାଇକି ଦୌଡ଼େ, ତୁ ଭାବୁଛୁ ମୋ ପାଇଁ ମୁଁ ଦୌଡ଼ୁଛି ନା? ମୋତେ ଇନଷ୍ଟାଗ୍ରାମରୁ ନେଇକି ୟୁଟ୍ୟୁବ୍ ପର୍ଯ୍ୟନ୍ତ ପଇସା ମୋତେ କିଏ ମିଳିଲାଣି ନା ମୋତେ କିଏ ଦେଲାଣି? ଆଗାମୀ ଦିନରେ ୟୁଟ୍ୟୁବ୍ ଦ୍ୱାରା, ଆଗାମୀ ଦିନରେ ଯେଉଁ ୟୁଟ୍ୟୁବ୍ ଦ୍ୱାରା ଯେବେ ଇନକମ୍ କିଛି ହେଲା, ମୁଁ ସେ ଟଙ୍କାଟା ମୁଁ ଖାଇ ମୋତେ ଭଗବାନ ଦେଇନି ନା ମୋ ପାଖରେ ନାହିଁ? ମୋତେ ଗୋଟେ ଜିନିଷ କହ, ମୁଁ କାହା ପାଇଁ କରୁଛି ଜାଣିଛୁ? ତୁ ଭାବୁଛୁ ମୋ ପାଇଁ ମୁଁ କରୁଛି। ମୋ ପାଇଁ କରୁଛି? ଆଉ କ'ଣ ଗାଁ ବାଲାଙ୍କ ପାଇଁ କରୁଛି? କାହିଁକି କହିଲୁ? ମୁଁ ତୋ ଘର ଫର କିଛି ନାହିଁ, ମୁଁ ସେଇ ସ୍ୱପ୍ନ ରଖିଛି ମନରେ, ଆମେ କଷ୍ଟ କରିଯିବା, ଆଗାମୀ ଦିନରେ ଯେଉଁ ପଇସା ପତ୍ର ମିଳିବ କିଛି ହେବ, ତୋର ଘର ଫର ନାହିଁ, ମୁଁ କିଛି ତାକୁ ସହଯୋଗ କରି କେମିତି ରକ୍ ଠକ୍ କରି ବନେଇଦେବି। ମୋ ମନରେ ଏ ସ୍ୱପ୍ନ ଅଛି, କିନ୍ତୁ ତୋ ପଛରେ ମୁଁ ଗୋଡ଼ଉଛି। ତୋତେ ଲୋକମାନେ ଦେଖାହେଲେ ତୋତେ ସମ୍ମାନ ଦେଉଛନ୍ତି, କୁଣ୍ଡେଇ ପକାଉଛନ୍ତି, ସଫଲ ଦେଉଛନ୍ତି, ମଦ ଦେଉଛନ୍ତି, ପାନ ଦେଉଛନ୍ତି, କିଏ ବି ଟଙ୍କା 150 ବି ଦେଉଛନ୍ତି। ମୋତେ କିଏ ଦେଉଛି ଟଙ୍କା? ମୋତେ ଟିକେ କହ, ମୋତେ କିଏ ଦେଉଛି କହ? କ'ଣ କହିବି କହ? ତୋ ସାଙ୍ଗମାନେ ଆଜି ପୁରା କାଡ଼କୁ ମୁଁ ରଖିଛି, ପୁରା ଆମ ଘରକୁ ଡାକିଛି। ଆଜି ପୁରା ଫେସ୍ ଟୁ ଫେସ୍ କଥା ହେବି ତା ସାଙ୍ଗରେ ଆଜି, କାହିଁକିନା ବହୁତ କଷ୍ଟ ମୋତେ ହେଇସାରିଲାଣି ଅଲରେଡ଼ି। ତୁ ଗୋଟେ ଜିନିଷ ମୋତେ କହ କାଡ଼ୁ, ମୁଁ ଯେଉଁ କଷ୍ଟ ସବୁ ଯେଉଁ ମାନେ କରୁଛି ଏଇଟା କୋଉଥିପାଇଁ? ମୋ ପାଇଁ ଭାବୁଛି କରୁଛି? କାହା ପାଇଁ? ମୋ ପାଇଁ କରୁଛୁ? ନାଇଁ ବା, ତୋ ପାଇଁ କାହିଁ କରିବି, ମୋ ପାଇଁ କରୁଛି ବା। ଆମ ସେଇଥିପାଇଁ କରୁଛୁ, ମୋ ପାଇଁ କରୁଛୁ। ମାନେ ସାଙ୍ଗମାନେ ଆପଣ ବିଶ୍ୱାସ କରିବେ ନାହିଁ, ମୋତେ ଯେଉଁ କଷ୍ଟ ହେଉଛି ମୁଁ ଜାଣିଛି। ରାତିରେ ମୁଁ ଶୋଉଛି ଗୋଟାଏ ରାତିରେ, ପୁଣି ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟାକୁ ମାନେ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ତାକୁ ରେଡ଼ି କରିକି କାଲି ପାଇଁ ରଖିବା, ପୁଣି ଟାଇମ୍କୁ ଅନେଇଦେବି କେତେବେଳେ ଟାଇମ୍ ମୋର ଆସୁଛି, ସେ ଟାଇମ୍ରେ ମୁଁ ତାକୁ ପୋଷ୍ଟ କରିବା ଭିଡ଼ିଓକୁ। ମୋତେ ଯେଉଁ କଷ୍ଟ ହେଉଛି ସେଇଟା ମୁଁ ଜାଣିଛି, କିନ୍ତୁ ଆକୁ କୌଣସି ଟିକେ କଷ୍ଟ ନାହିଁ, ଆ ପଛରେ ମୁଁ ଗୋଡ଼େଇବି। ତୁ ସଫା କଥା କହ, ମୁଁ ଭିଡ଼ିଓ ଆଉ କରିବି କି ଆଉ ଆଗାମୀ ଦିନରେ ନ କରିବି ସେଇଟା କହ। ମୋ ସାଙ୍ଗମାନେ ଅଛନ୍ତି, ଫ୍ୟାନ୍ ମାନେ ଅଛନ୍ତି, ମୋର ସବସ୍କ୍ରାଇବ୍ ମାନେ ଅଛନ୍ତି, ଭାଇମାନେ ତ ସେ ଆଜି ଶୁଣିବେ ତୋ ପାଟିରୁ। ଭିଡ଼ିଓ ହବ ଫାଙ୍କା ହେଲେ ହବ ନା କାମ ବେଳେ ଭିଡ଼ିଓ ହେଉଛି? ନାଇଁ, କାମ ତୋର ଯେତେବେଳେ କାମ, ସାଙ୍ଗମାନେ ମୋର କେତେ କାମ, ମୁଁ ସେ କାମକୁ ବନ୍ଦ କରିକି ମାନେ ରହୁଛି ମାନେ ଭିଡ଼ିଓ କରିବା ପାଇଁ। ମୋତେ କ'ଣ ଇନଷ୍ଟାଗ୍ରାମରୁ ପଇସା ମିଳୁଛି ନା ୟୁଟ୍ୟୁବରୁ ପଇସା ମୋ ପାଇଁ ଆସିଲାଣି ନା ମିଳିଲାଣି? ଆରେ ଆଗାମୀ ଦିନରେ କିଛି ମିଳିଲା କ'ଣ ହେଲା ନହେଲା ତ ସମସ୍ତେ ୟୁଟ୍ୟୁବର ଯିଏ ଅଛନ୍ତି ସେମାନେ ଏମିତି ୟୁଟ୍ୟୁବ କରିକି ମାନେ ତାଙ୍କର ସେ ଚଲେଇଛନ୍ତି, କିଏ ଘର କଲାଣି, କିଏ ଗାଡ଼ି କିଣିଲାଣି। ମୋ ମନ ସ୍ୱପ୍ନ ଯେଉଁଟା ଅଛି ସେଇଟା ତୋ ପାଇଁ ମୁଁ କାଲି ଘର ଫର କିଛି ବନେଇ ତୋତେ ଦେବି, ମୁଁ ଏଇସବୁ ଜିନିଷ ସ୍ୱପ୍ନ ଭାବିକି ରଖିଛି। କିନ୍ତୁ ତୁ ଦେଖିଲା ବେଳକୁ ଛକା ବାଡ଼େଇକି ତୁ ବୁଲୁଛୁ, ତୋ କାମ। ତୋ କାମ ଯେତେବେଳେ ମାନେ ହେଉଛି, ତୁ ଲୋକଙ୍କ ଆଗରେ କାମ କରିବାକୁ ପଡ଼ିଯାଉଛୁ। ଯେତେବେଳେ କାମ ସାରିକି ଆସୁଛୁ, ଗଡ଼ିକି ଆସିକି ଭିଡ଼ିଓ ବନଉନୁ ମୋ ସାଙ୍ଗରେ। ହଁ, କରିବା କାଲିଠାରୁ ଆଉ ଗଳି ପଡ଼ିକି ଆଉ ଗୋଟା ଗୋଟା କରିବା, ଫାଙ୍କା ହେଇଗଲା କରିବା। ଇଆଡ଼େ ଦେଖିଲା ବେଳକୁ ତୋ ଘରେ ମନା କରୁଛନ୍ତି, କେଁ କେଁ ହେଉଛନ୍ତି। ତୋ ଭଉଣୀ ମୋତେ ଫୋନ୍ କରିକି ମନା କରୁଛି, ସେ କାର୍ଡ଼କୁ ନେଇକି ଯାଇ କାହିଁ ତୁ ଭିଡ଼ିଓ କରୁଛୁ, କାହିଁକି ଏମିତି ହେଉଛ, ସୋଦା ଗାଡ଼ି ପକଉଛ। ମୁଁ କହିଲି, ସୋଦା ଗାଡ଼ି ତ ଆମେ ଆଉ ପକଉନୁ, ଭଲ ଭିଡ଼ିଓ ଆଣୁଛୁ। ତୁ ସେଇ କଥା ମୋତେ କହ। ହବ ଯେ, ଫାଙ୍କା ହେଲେ ଗୋଟା ଗଳି ପଡ଼ି ହବ ଗୋଟା ଗୋଟା। ତୋ ଭଉଣୀ କାହିଁକି ମନା କରୁଛି? ଝିଅ ନମ୍ବର କୋଉଠି ପାଇଲା? ତାହେଲେ ମୁଁ କେମିତି ଷ୍ଟାର ନମ୍ବର ଖୋଜି? ମୁଁ ତା ଭଉଣୀ ମୋତେ ଫୋନ୍ କରି କହୁଛି, କାହିଁ ସେ କାର୍ଡ଼କୁ ନେଇ ଯାଇ ଭିଡ଼ିଓ କରୁଛୁ, ଏ କରୁଛୁ, ସେ କରୁଛୁ। ଆରେ, ମୋର କ'ଣ ଦରକାର ଭିଡ଼ିଓ କରି? ଭିଡ଼ିଓ ଆମେ କରୁଛୁ କ'ଣ ମୋ ପାଇଁ କରୁଛୁ? ମାନେ ଏ ୱାର୍ ଏଇଟା ମାଇକ୍ କିଣିବା, ଏ ମୋବାଇଲ ଷ୍ଟାଣ୍ଡ କିଣିବା, ଏସବୁ ଯେତିକି ଜିନିଷ, ଏସବୁ କ'ଣ ମୋତେ ଟଣା ଦେଉଛି ନା ମୋତେ ଭିଡ଼ିଓରୁ ପଇସା ମିଳୁଛି? ଦେଖ, ଶୁଣୁ, ସାଙ୍ଗ ସାଙ୍ଗ ପାଇଁ ଜୀବନ ଦିଏ। କାଲିଠାରୁ ଗଳି ପଡ଼ି କରିବା କାମଟା ନା ମୋଟା ଯିବ ନା ଯିବ। କାଲିଠାରୁ କରିବା ଗଳି ପଡ଼ିକି ଆଉ ଛାନିଆ କରିବା। ତ ସାଙ୍ଗମାନେ, ଆଜି ମୁଁ ଫେସ୍ ଟୁ ଫେସ୍ କାଳୁକୁ ଡାକିଛି ଏଇଥିପାଇଁ ଯେ ମୁଁ ତାକୁ କହିଛି, ତୁ ଏଠିକି ଆ, ଆମ ଘରକୁ ଆ। ଏଠି ଆକ୍ଚୁଆଲି ସତ ଘଟଣା ଯେଉଁଟା, ସେଟା ଆଜି ମୁଁ ସାଙ୍ଗମାନଙ୍କ ପାଖକୁ, ମୋର ଯିଏ ଫ୍ୟାନ୍ମାନଙ୍କ ପାଖକୁ ମୁଁ ଆଜି ଜଣେଇବାକୁ ଚାହୁଁଛି। ଏତେ ମୁଁ ଦୌଡ଼ିବା, ତା ଘରକୁ ଯିବା, ମୋତେ ବେଶୀ କଷ୍ଟ ହେଉଛି। ତାଙ୍କ ଘରକୁ ଗଲା ବେଳକୁ ଘରେ ନାହିଁ। କୁଆଡ଼େ ଗଲା ନା ନାହିଁ କାଳୁ ଆଜି ଘରେ। କାଳୁ ଯାଇଥିବ ବିଲକୁ, ତାଙ୍କ ଘର ଲୋକ, ତା ୱାଇଫ୍ କହିବ, ନାହିଁ, ସେ ଘରକୁ ଯାଇ ନା, ମାନେ ଘରେ ନାହିଁ, ସେ ଯାଇଛି କୁଆଡ଼େ ଗୋଟେ କାମ କରିବାକୁ। ସେ କାମ କରିବା, ମୁଁ ବହୁତ ଚାଲାକ, ମୁଁ ତାର ମେନ୍ ଜାଗା ଠାର ସବୁ ଜାଣିଛି। ମୁଁ ଯେଉଁଠି 20 ବର୍ଷର ସମ୍ପର୍କ, ମୁଁ ତାର ମେନ୍ ଠାର ଜାଣିଛି ନା, ସେ କେଉଁ ଯାକ କେଉଁଠି ଯାଇକି ଡେଉଁଛି। ତ ମୁଁ ଯାଇକି ସେ ଜାଗାରେ ଦେଖିଲା ବେଳକୁ ସେଠି ବିଲରେ କାମ କରୁଥିବ। ସେଠି ଯାଇ ଦେଖିଲା ବେଳକୁ ସେଠି ସେ ବିଲରେ ମାନେ ଗୋରୁ ଚରଉଥିବ। ତାର ଏଇଭଳିଆ କାମ। କିନ୍ତୁ ଆଜି ପଚାରିବି ତା ମନରେ କ'ଣ ଅଛି, ମାନେ ଟିକେ ପଚାରିବ। ହବ, ଭିଡ଼ିଓ ହବ ଆଉ କ'ଣ ଗଳି ପଡ଼ି କାଲିଠାରୁ ଗୋଟାଟା କରିବା ଗଳିକି ଆଉ କ'ଣ। ତୁ କରୁନୁ କାହିଁକି, ଆସୁନୁ କାହିଁକି? ଆରେ ମାନେ, ଆରେ ଫାଙ୍କା ହେଲେ ମୁଁ ଠାଁ ବା କହିଲି, ଗଳି ପଡ଼ି ଗୋଟାଟା କରିବି। ଛାନିଆ କାହିଁକି? ହବ ବା ଭିଡ଼ିଓ, କାହିଁ ହବ ଭିଡ଼ିଓ। ତୋ ଘର ଲୋକ ଯୋଉ ମନା କରୁଛନ୍ତି। ତୁ ଘରୁ ମୁଁ ଠାଁ କହିକି ଅଛି, ଫୋନ୍ କରିବି। ପୁଣି ତୋ ପାଟିରେ ଛିପ ହେଲାଣି। ମୁଁ ଫୋନ୍ କରିବିନି। ଆରେ, ଗଳି ପଚି ଭିଡ଼ିଓ ହବ। କାଲିଠାରୁ ଟିକେ ଫାଙ୍କା ହେଲେ ଗଳି ପଚି ଗୋଟାଟା ଭିଡ଼ିଓ ହବ। ବ୍ୟସ୍ତ କାହିଁକି? ହବ, ଭିଡ଼ିଓ ହବ। ନାଇଁ, ଶୁଣ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟା ପର୍ ଡେ ପୋଷ୍ଟ ହୁଏ। ପର୍ ଡେ ପୋଷ୍ଟ ହେଲେ କ'ଣ ହେବ ନା ଚ୍ୟାନେଲଟା ଭଲ ଚାଲିବ, ଭ୍ୟୁଜ୍ ଭଲ ହେବ, ସବୁ ଭଲ ହେବ। ତ ଇଏ ସବୁଦିନ ପାଇଁ ଇଏ ମୁଁ ତା ପଛରେ ଗୋଡ଼େଇକି ଯାଇକି 2-4 ଦିନ ପାଇଁ ଭିଡ଼ିଓ ତିଆରି କରିବି। 2-3 ଦିନ ଭିଡ଼ିଓ ତିଆରି ହୁଏ, ତାପରେ ଭିଡ଼ିଓ ବନାଯାଏ, ପର୍ ଡେ ଗୋଟା ସେଣ୍ଡ କରାଯାଏ। ପୋଷ୍ଟ ହେଲା ପରେ, ସରିଗଲା ପରେ ଆଉ ଭିଡ଼ିଓ ମୋ ପାଖରେ ନାହିଁ। ଘରେ କ'ଣ କରିବା? ପୁଣି କାଢ଼ୁ ଆଜି ନାହିଁ, ପୁଣି ଆଜି ଭିଡ଼ିଓ ରହିଲା। ମୁଁ ଖେଚି ଖାଞ୍ଚିକି କ'ଣ କରେ ନା ସର୍ଟ ଭିଡ଼ିଓ ଗୋଟେ ଗୋଟେ କାଟି କୁଟିକି ଆଣିକି ଆଜି ସେ ଭିଡ଼ିଓକୁ ମୁଁ ପୋଷ୍ଟ କରେ, ଖାଲି ଚ୍ୟାନେଲକୁ ବଞ୍ଚାଇବା ପାଇଁ, ଆପଣମାନଙ୍କୁ ଟିକେ କିଛି ବି ଟିକେ ତା'ର ସୁରାଗ ଦେବା ପାଇଁ, କୌଣସି ଛୋଟ ଭିଡ଼ିଓଟା ମୁଁ ପକାଇବା ପାଇଁ। ଯେ ପକାଇଦେଲେ ଜାଣିବେ ନାହିଁ କାଢ଼ିବାର ଫୁଲ୍ ଭିଡ଼ିଓ ଆସିପାରିଲାନି, ଗୋଟେ ସର୍ଟ ଭିଡ଼ିଓ ଆସିଲା। ଆପଣମାନେ ସବୁବେଳେ ମାନେ ଅନେଇକି ରହିଛନ୍ତି ନା ଆମ ଚ୍ୟାନେଲରେ। ତୋ ମନରେ କ'ଣ ସେଟା ଖୋଲି କହ। ଆରେ, ହବ ବା କହିଲି, ଭିଡ଼ିଓ ହବ, ଗଳି ପଚି ହବ। ଛାନିଆ କାହିଁ ହେଉଛି? ଘର ଲୋକ ଯୋଉ ମନା କରୁଛନ୍ତି। ଘରେ ମୁଁ ଆସିବିନି ସା, ମୁଁ ଗଳି ପଚିକି ଆଜି ଭିଡ଼ିଓ କରିବିନି। ତୁ ବ୍ୟସ୍ତ କାହିଁ ହେଉଛୁ? ମୁଁ ବା କହିଲି ଆସିବି। ତୁ ବା ଗୋଟାଏ ଦିନ ଯେବେ, ତୁ ସେ ଗୋଟାଏ ଦିନ ଯେବେ ଆସିବ ନା ଭିଡ଼ିଓ କରିବା ପାଇଁ, କମ୍ ସେ କମ୍ 8 ଦିନର ଭିଡ଼ିଓ ମୁଁ ଲୋଡ଼ କରେ ଏକା ସାଙ୍ଗରେ। 8 ଦିନ ତ ମୁଁ ଡାକେ। ମୁଁ ଡାକି, ମୁଁ କହିଲି ଆସିବି ଆଉ କ'ଣ। ମୁଁ ବା ଆସିବି କହିଲି, ତୁ ଛାନିଆ କାହିଁ ହେଉଛୁ? ମୁଁ ବା ଆସିବି, ଗୋଟା ଗୋଟା ଭିଡ଼ିଓ ପକାଇବା। ହବ, ଭିଡ଼ିଓ ହବ, ବ୍ୟସ୍ତ ହୁଅନି। ନା, ଏ ଯୋଉ ଭଲ ପାଇବା ତୋତେ ଲୋକମାନେ ଦେଇଛନ୍ତି, ଏ ଭଲ ପାଇବା ତୋତେ କୋଉଠୁ ମିଳିବ? ଆରେ, ଭଲ ଲୋକ କ'ଣ ଭଲ ପାଉନି? ସମସ୍ତେ ଭଲ ପାଉଛନ୍ତି। ମୋତେ ଟିକେ ଫାଙ୍କା ନାହିଁ ବୋଲି ମୁଁ ଭିଡ଼ିଓ କରିପାରୁନି। ହବ, କାଲିଠାରୁ ଭିଡ଼ିଓ ହବ, ଛାନିଆ କାହିଁକି? ଦେଖିବ ସବୁ ଆଉ ମୁଁ ମନା କଲି କରିବ, କାଲିଠାରୁ ହବ, ଦେଖିବ। ଗୋଟାଏ ଦିନ ଆସିଲେ 8 ଦିନ ପାଇଁ ଭିଡ଼ିଓ ମୁଁ ତିଆରି କରିବି, 8 ଦିନ ତାଙ୍କୁ ପୋଷ୍ଟ ହବ ଭିଡ଼ିଓ। 3ଟା ବେଳକୁ ଆସିବି, 3ଟା ବେଳକୁ ଆସି ପଳେଇଯିବା। 3ଟାରେ ଆସି ଫୋନ୍ କରିବି, 3ଟା ଆସି କରିବି। 3ଟା ଯାଇ ସେଠି 2ଟା 3ଟା ଭିଡ଼ିଓ କରି 2 ଦିନ ପରେ କଥା କହୁଛି। ତ ସାଙ୍ଗମାନେ, କହିଲାଣି କାଲି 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 ଭିଡ଼ିଓ। ସହ୍ୟ କରିବା ଘାସ ନାହିଁ। ମାନେ ମୁଁ ତାକୁ ଠେଲି ଫେଲି ତା ପଛରେ ଗୋଡ଼େଇ ଗୋଡ଼େଇ ଯାଇ ବିଲ ବାଡ଼ି ଭିଡ଼ିଓ ପକେଇକି, ମାନେ ବନେଇକି ଆପଣମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ ଖୁସି ଦେବାକୁ ମୁଁ ଚାହେଁ। ଆଉ ଆପଣମାନେ ମୋତେ ଆଉ ବେଶୀ ଆଶା ରଖିଛନ୍ତି, ସେଇଥିପାଇଁ ମୁଁ ଭିଡ଼ିଓରେ ଯେଉଁ କମେଣ୍ଟ ଆସୁଛି ସାଙ୍ଗମାନେ, କାଳୁ ଭାଇ ଉପରେ ସବୁ କମେଣ୍ଟ ଆସୁଛି। ମୁଁ ଏତେ କଷ୍ଟ କରିକି ରାତି 11ଟା, 12ଟା, 1 ରାତି ଯାଏଁ ଶୋଉଛି, ମୁଁ ଭିଡ଼ିଓ ସବୁ ଏଡ଼ିଟ୍ କରିକି ବସିକି ବନେଇବି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କେହି ଗୋଟାଏ ଲେଖିନାହାନ୍ତି କମେଣ୍ଟରେ, ସଲିମ ଭାଇ ତମେ ଏତେ କଷ୍ଟ କରୁଛ ତି, ତମେ ଏମିତି ବନଉଛ ତି, ତମେ ଆମକୁ ମାନେ। ପ୍ରାୟ ଲୋକ କିଛି ଲେଖନ୍ତିନି, ସବୁ ଯେତେବେଳେ ଲେଖନ୍ତି କାଳୁ ଭାଇ ଉପରେ ଲେଖନ୍ତି। ମୁଁ ଦେଖେ କାଳୁ ଭାଇର ଫ୍ୟାନ୍ ମାନେ ଅଛନ୍ତି, ସଲିମ ଭାଇକୁ ତ କେହି ପଚାରୁନାହାନ୍ତି। ଆଉ ଯେଉଁ ଭାଇମାନେ ଗୋଟେ ଗୋଟେ ଯେବେ କମେଣ୍ଟ ଆସେ ମୋ ଉପରେ, ମୁଁ ଗୋଟେ ଭାରି ଖୁସି ହେଇଯାଏ ଦେଖିକି, ଯାଉ କାଳୁ ଭାଇ ସାଙ୍ଗରେ ମୋ ନାଁ ବି ଗୋଟେ ଗୋଟେ ଆସିଛି, ବୁଝିପାରିଲେ ନା? ତ କାଳୁ ଉପରେ ଯେବେ ସବୁବେଳେ ଆସେ, ମନ ଟିକେ ଦୁଃଖରେ ମୋର, କାଳୁ ଉପରେ ତ ଆସୁଛି ଆଉ ମୋତେ ତ କେହି ପଚାରୁନାହାନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, କେହି ବି ଖରାପ ଭାବିବେ ନାହିଁ ଏ କଥାଟା ମୁଁ କହିଛି କରିକି। କାହା ମନରେ କଷ୍ଟ ଦେଇତେ ବି ମୁଁ କ୍ଷମା ଚାହୁଁଛି। ଆପଣମାନେ ଏମିତି ଆମକୁ ନେଇ ଚାଲନ୍ତୁ। ଓଡ଼ିଶା କାଳୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଅପେକ୍ଷାରେ ରହୁଛି ସବୁବେଳେ ପାଇଁ। ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କାଳୁର କ'ଣ ଅବସ୍ଥା। ତାର ଫୋନ୍ ଆସିଲାଣି କାଳୁର, ଦେଖିବା କ'ଣ କଥା ହଉ। ହ୍ୟାଲୋ, ହଁ ଯାଉଛି ବା। ହଁ, ଯାଉଛି ଯାଉଛି ଯାଉଛି। ଫୋନ୍ ଘରୁ ଆସିଲାଣି, ପୁଅ ଫୋନ୍ କରିଛି। ପୁଅ କହୁଛି ଗାଈ ଦୁଇବ ଆସ, ଏ କହୁଛି ମୁଁ ଯାଉଛି ଯାଉଛି। ବୋଧେ ନୁଚି ନାଚିକି ଆଇଛି ବୋଧେ। ଏଇଠୁ ଜାଣିପାରୁଥିବେ ତାଙ୍କ ଘର ଲୋକ ତା ଉପରେ କେତେ ଜଗୁଛନ୍ତି ଆଉ ମୁଁ କେଉଁ କଷ୍ଟରେ ଭିଡ଼ିଓ ତିଆରି କରୁଛି। ଇଏ ଭାବୁଛି ମୋ ପାଇଁ ମୁଁ ଚଲେଇଛି। ଆରେ ଏଇଟା ମୋ ପାଇଁ ନୁହେଁ ରେ, ଏଇଟା ତୋ ପାଇଁ। କାଲି 3ଟା ବେଳେ ଆସିବି, ଫୋନ୍ କରିବୁ, 3ଟା ବେଳେ ଆସିବି। ଚୁଙ୍ଗୁଡ଼ିଆ ମଜା 2ଟା 3ଟା ଭିଡ଼ିଓ କରିକି ଆସିବି, ହେଲା? ମୁଁ କାଲି 3ଟା ବେଳକୁ ଆସିବି। ପକ୍କା? ପକ୍କା ପକ୍କା। ସାଇକେଲ ଚଢ଼ିକି, ସାଇକେଲ ସାଇକେଲ ଚଢ଼ିକି ଯିବ କହିଲାଣି। କହିଲି ଯିବି, ସାଇକେଲ ଚଢ଼ିକି ଯିବି। ଯାଉଛି। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାଳୁ ଏକ୍ସପ୍ରେସ୍, ତାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ବି କରନ୍ତୁ। ଏମିତି ଆମ ଆଗେଇ ନେଇ ଚାଲନ୍ତୁ। ନିଶ୍ଚିନ୍ତ କାଳୁ ଆସିବ, ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ସାଙ୍ଗମାନେ, ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ସଲିମ ଭାଇ କଥା ଭୁଲିବେ ନାହିଁ। କାଳୁ ଭାଇକୁ ବହୁତ ସାରା କମେଣ୍ଟ ଦେଲେଣି, ମୋତେ ଖଣ୍ଡେ ମୋ ନାଁରେ ଲେଖିକି କେହି ଦେଉନାହାନ୍ତି। ପ୍ରବଳ ମନ ଦୁଃଖ। ମନ ଦୁଃଖ ନାହିଁ, ତୁମମାନେ ମୋ ସାଙ୍ଗରେ ଅଛ, ମୁଁ ଖୁସି ଅଛି, ମନ ଟିକେ ବି ଦୁଃଖ ନାହିଁ। ଆପଣମାନେ ଏମିତି ଆମକୁ ନେଇ ଚାଲନ୍ତୁ ଆଉ କାଳୁର ସ୍ୱପ୍ନ ଯେଉଁଟା ମୁଁ ଦେଖିଛି, ସେ ସ୍ୱପ୍ନଟାକୁ ଆପଣମାନେ ନିଶ୍ଚିନ୍ତ ପୂରଣ କରି ଚାଲନ୍ତୁ। ତ ଭିଡ଼ିଓ ଏଇଥିପାଇଁ ଆଜି ଏତିକି ଶେଷ ରହିଲା। ଆଉ ଆପଣମାନେ ଦେଖିବେ, କମେଣ୍ଟ ଦେବେ ତ ମୋ ନାଁରେ, ଆଉ ନଦେବେ ନାହିଁ ଆଉ।